ଏ ପୁରା ତମାମ ଦୃଶ୍ୟ ଦେଖୁଛନ୍ତି। ଗୀତ ଗୋବିନ୍ଦ ମହାପ୍ରଭୁଙ୍କର ପ୍ରିୟ, ଏଠାରେ ଭଜନ କୀର୍ତ୍ତନ ଚାଲିଛି ନିହାତି ଭାବରେ। ସମୟ କେତେବେଳେ ବି ଏଠାରେ ପଳାଏ, ଭକ୍ତମାନେ ବି ଜାଣିପାରନ୍ତି ନାହିଁ, କାହିଁକିନା ମନରେ ଆଶା ରହିଥାଏ ମହାପ୍ରଭୁଙ୍କର ଟିକିଏ ଝଲକ ଦେଖିବାକୁ, ମହାପ୍ରଭୁଙ୍କୁ ଟିକିଏ ରତ୍ନ ସିଂହାସନରେ ଦର୍ଶନ କରିବାକୁ। ଆମେ ମଧ୍ୟ ଚେଷ୍ଟା କରିବା କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବାକୁ, କିନ୍ତୁ ଇଏ ପୁରା ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏକାଠି ହେଇଛନ୍ତି ମହାପ୍ରଭୁଙ୍କୁ ଟିକିଏ ରତ୍ନ ସିଂହାସନରେ ଦର୍ଶନ କରିବେ। ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି, ଏ ତମାମ କୁହୁଡ଼ିକୁ ଖାତିର ନ କରି ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି। ଆମେ ଚେଷ୍ଟା କରିବା କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ, ଯେହେତୁ କିଛି ସମୟ ପରେ ସିଂହଦ୍ୱାର ଫିଟାନୀତି ଅନୁଷ୍ଠିତ ହେବ, ଆମେ ପ୍ରତିକ୍ରିୟା ନେବା। ହଁ, କେଉଁଠୁ ଆସିଛନ୍ତି ଆପଣ? ମୁଁ ଆଜ୍ଞା କଟକରୁ ଆସିଛି। ଇଏ କୁହୁଡ଼ି ଦେଖୁଛନ୍ତି, ଏ କୁହୁଡ଼ି ମଧ୍ୟ ଖାତିର କରୁନାହାନ୍ତି। ନାଇଁ, ଠାକୁରଙ୍କ ଯେତେବେଳେ ଡୋରି ଲାଗିଛି ନିଦ ବି ହେଲାନି, ରାତି 4ଟାରୁ ଉଠି ଗାଧେଇକି ନିତ୍ୟକର୍ମ ସାରିକି ବ୍ରହ୍ମ ମୁହୂର୍ତ୍ତରୁ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଗଲୁ। ନାଇଁ, ଏଇ ଯେଉଁ ସକାଳ ଆସିଛନ୍ତି ମହାପ୍ରଭୁଙ୍କ ସେ ମଙ୍ଗଳ ଆଳତୀ ଟିକେ ଦର୍ଶନ କରିବେ, ଇଏ ପ୍ରଥମ ଥର ଦର୍ଶନ କରିବେ ନା ପୂର୍ବରୁ ମଙ୍ଗଳ ଆଳତୀ କେବେ ଦର୍ଶନ କରିଛନ୍ତି? ଏହା ପୂର୍ବରୁ କେବେ ସୌଭାଗ୍ୟ ମିଳେନି, ଏଇଟା ପ୍ରଥମ ଥର ଦର୍ଶନ, ଯାହା ହଉ ପ୍ରଭୁଙ୍କ ଡୋରି ଲାଗିଛି ଆଉ ସେଇ କାଳିଆର ଇଚ୍ଛା ସବୁ ତାରି ପାଇଁ ରାତି ଦିନ ହେଉଛି। ସେଇ ଅନୁଭୂତି ରହିବ ପ୍ରଥମ ଦର୍ଶନ, ଯେହେତୁ ଦର୍ଶନ ତ ବହୁତ ଖୁସି ଲାଗିବ, ଆଉ ସେଇ ଜଗା ଦର୍ଶନ ହିଁ ଆମର ସର୍ବଶ୍ରେଷ୍ଠ ଦର୍ଶନ। ଜୟ ଜଗନ୍ନାଥ କହିକି ଆମେ ଯେତେବେଳେ ହାତ ଟେକି ଦେଉ, ଉର୍ଦ୍ଧବାବୁ ହେଇଯାଉ, ଆଖିରୁ ଦିଠବା ଯେତେବେଳେ କାଳିଆ ଆଖିରେ ମାନେ କଳା କଳା ଆଖିକି ଯେତେବେଳେ ଆମର ଆଖି ମିଶିଯାଏ, ଦିଠବା ଲୁହ ନିଗିଡ଼ି ଯାଏ, କିନ୍ତୁ ସେଇ ଯେଉଁ ମାନେ ମାନେ ଅନ୍ତରରୁ ସବୁ ପାପ ଦୋଷ ମାନେ ମନ ହୋଇତେ ଯାଏ, ଈର୍ଷା ଥାଏ ଲୋକଙ୍କର, ଈର୍ଷା ବି ଆମର ଦୂରେଇ ଯାଏ, ମନୋଭାବ ସେଠି ଅଲଗା ପ୍ରକାର ହେଇଯାଏ ଭକ୍ତି ଭକ୍ତି। କେତେବେଳୁ ଠିଆ ହେଲେଣି? ମୁଁ ଏଇ 15-20 ମିନିଟ୍ ଭିତରେ। ବ୍ୟାକୁଳ ହେଲେଣି? ବହୁତ ବ୍ୟାକୁଳ ଅଛି ଆଉ ଦର୍ଶନ କରିବା ପାଇଁ। ସମସ୍ତଙ୍କ ମନ ବ୍ୟାକୁଳ ରହିଛି, ଆମେ ଆଲୋଚନା କରିବା। କେଉଁଠୁ ଆସିଥିଲେ ଆପଣ? ଭାଇଙ୍କ ସାଙ୍ଗରେ ଆସିଛି। ଭାଇଙ୍କ ସହିତ ଆସିଛନ୍ତି, ଇଏ ଗୋଟେ ସୌଭାଗ୍ୟ ଆପଣଙ୍କର, ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ଇଏ କୁହୁଡ଼ିକି ଆପଣ ଦେଖୁଛନ୍ତି, ଶ୍ରୀକ୍ଷେତ୍ରରେ ଶୀତ ତ ସ୍ପର୍ଶ ହୋଇଛି କିନ୍ତୁ ଆଜି କୁହୁଡ଼ି ପଡ଼ିଛି, ଏ କୁହୁଡ଼ିକୁ ମଧ୍ୟ ଆପଣ ଖାତିର କରୁନାହାନ୍ତି? ନାଇଁ ନାଇଁ, ମୁଁ ବେଶୀ କିଛି କହିବିନି, ଜୟ ଜଗନ୍ନାଥ। ନିଶ୍ଚିତ, ଯାହା ପ୍ରତିକ୍ରିୟା ଶୁଣୁଥିଲେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସେଇ ଅପେକ୍ଷା ରହିଛି, ସେ ଅପେକ୍ଷାର ଅନ୍ତ ଖୁବ୍ ଶୀଘ୍ର ମଧ୍ୟ ହେବାକୁ ଯାଉଛି। ଆମେ ମଧ୍ୟ ଚେଷ୍ଟା କରିବା ଆଉ କିଛି ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ, ଯେହେତୁ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି, ମନରେ ତ ବହୁତ ଇଚ୍ଛା କେତେବେଳେ ଦ୍ୱାର ଫିଟିବ ମହାପ୍ରଭୁଙ୍କ ଦର୍ଶନ କରିବେ। ଆପ ଓଡ଼ିଆ ହେ ହିନ୍ଦୀ? ଲକ୍ଷ୍ନୌ ସେ ଆଏ, ଇତନା ଦୂର ସେ ଆଏ ହେ ମହାପ୍ରଭୁ ଜୀ କା ଦର୍ଶନ କରନେ କେ ଲିଏ। ୟେ ପୁରା ଥଣ୍ଡା ଥଣ୍ଡ ପଡ଼ ରହା ହେ, ମାହୌଲ କେସା ଲଗ ରହା ହେ? ବହୁତ ଅଚ୍ଛା ଲଗ ରହା ହେ, ବହୁତ ଅଚ୍ଛା ଲଗ ରହା ହେ। ଜି ଜି, ପହଲି ବାର ଦର୍ଶନ କରନେ ଆଏ। ये पहली बार दर्शन होगा आपका? सुबह सुबह दर्शन होगा? तीसरा दिन है आज, कंटिन्यू तीसरा दिन। जी जी, लेकिन ये ठंड आज ज़्यादा हो रहा है। जी जी, नहीं ठीक है, लखनऊ में इस भी ऐसे ही है। कैसा लग रहा है जो महाप्रभु को सुबह सुबह दर्शन करेंगे तो दिन कैसा जाएगा? बहुत अच्छा जाएगा, बहुत ही अच्छा जाएगा। निश्चित लखनऊ आसुचंती, कारण आमे जहाँ पूर्वरु कहुथुलु महाप्रभु श्री जगन्नाथ महिमा सारा विश्वरे विदित, सारा विश्वरे प्रचार प्रसार, श्री जगन्नाथ संस्कृति परंपरा